ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my mini vlog. ଆଜି ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏତେ ସକାଳୁ ସକାଳୁ ଶୀତ ହୋଇ ଜଲ୍ଦି ଜଲ୍ଦି ମୁଁ ସକାଳୁ ଉଠି ପଡ଼ିଥିଲି। ଯେତେ ଶୀତ ଲାଗିଲେ ବି ସବୁବେଳେ ସକାଳୁ ଉଠିବାଟା ହିଁ ଭଲ କଥା। କିନ୍ତୁ ମୁଁ ସକାଳୁ ଉଠୁନି, ମୁଁ 10ଟା ବେଳେ ଉଠିଛି। ଏପଟେ ଦେଖିପାରୁଥିବେ, ମୁଁ ଗାଧୁଆ ପାଧୁଆ ନ କରିକିରି ଜ୍ୟାକେଟ୍ ଖୋଲିକି ଏପଟେ ବେଡ଼ସିଟ୍ ଶୁଖା ହେଇଛି, ତଥାପି ସେ ବେଡ଼ସିଟ୍ ଭିତରେ ପଶି କେମିତି ଷ୍ଟାଇଲ୍ ମାରୁଛି ଦେଖିପାରୁଥିବେ। ଗାଧୁଆ ପାଧୁଆ କିଛି ନାହିଁ। ମା କହିଥିଲା ଯେ ଜଲ୍ଦି ଜଲ୍ଦି ଗାଧୋଇ ପଡ଼ିବାକୁ, କିନ୍ତୁ ମୁଁ ଗାଧୁଆ ପାଧୁଆ ନ କରିକି ଏଠି ଦେଖୁନାହାନ୍ତି କେମିତି ଷ୍ଟାଇଲ୍ ମାରୁଛି, ଆପଣମାନେ ତ ଜାଣିପାରୁଥିବେ। ତାପରେ ଜଲ୍ଦି ଜଲ୍ଦି ଗାଧୋଇ ପାଧୋଇ ପଳେଇ ଆସିଥିଲି। ତାପରେ ମୋତେ ମକା ଖାଇବାକୁ ଦିଆହେଇଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ବାସ୍, ମୁଁ ଜଲ୍ଦି ଜଲ୍ଦି ମକା ଖାଉଛି। ଦେଖୁନାହାନ୍ତି, କୁଆଡ଼େ କିଛି ଅନେଇବାର ନାହିଁ, ଜଲ୍ଦି ଜଲ୍ଦି ମକା ଖାଇଦେବାର ଅଛି। ମକାଟା ବହୁତ ହିଁ ଭଲ ଲାଗୁଥିଲା। ମକା ଭଲ ହିଁ ଲାଗେ। ମକା ଭଲ ଆଉ ଖରାପ କ'ଣ ଯେ, ସେଥିରେ ବାସ୍ ଲୁଣ ଲେମ୍ବୁ ଲଗେଇ ଚଗେଇଲେ ଭଲ ଲାଗେ। ଆଉ ତାପରେ ଏପଟେ ଦେଖିପାରୁଥିବେ ଯେଉଁ ସୁନ୍ଦର ନଖକୁ, ସୁନ୍ଦର ନୁହଁ, ବହୁତ ବାଜେ ନଖ। ଏତେ ବି ବଡ଼ ବଡ଼ ନଖ ରଖିବାଟା ଠିକ୍ କଥା ନୁହେଁ। ଏ ନଖ ନୁହେଁ ତ, ମୋତେ ଲାଗୁଛି ଡୋଜର୍ ଯେଉଁଟା କୁହନ୍ତିନି, ସେଇଟା। ବାସ୍, ମୋତେ ଏ ନଖ ଆଜି କାଟିବାର ଅଛି। ସେଥିପାଇଁ ମୋର ବହୁତ ମନ ଦୁଃଖ, ଏ ନଖ ଗୁଡ଼ିକୁ କେମିତି କାଟିବି। ସେଥିଲାଗି ନଖ କାଟିବି ବୋଲି ଭାବିନେଲି। ନଖରେ ଟିକେ ନେଲ୍ ପଲିସ୍ ଲଗାଇଦେବି। ଆଜି ଯାହା ବି ହେଲେ କଷ୍ଟମଷ୍ଟରେ ନଖ ମୋତେ କାଟିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଏତେ ମାସେ ହେଲା ବଢ଼େଇଛି। ମୁଁ କେବେ ବି ନଖ କାଟେନି, ମୋତେ ଭଲ ଲାଗେନି ନଖ କାଟିବା ପାଇଁ। ନଖ ରଖିବା ପାଇଁ ବହୁତ ଭଲ ଲାଗେ। ବାଧ୍ୟ ହୋଇକି ନଖ କାଟିବାକୁ ପଡ଼ିବ। ସେଥିଲାଗି ମୁଁ ଆଜି ନେଲ୍ ପଲିସ୍ ଟିକେ ଲଗାଇ ଦେଇଛି। ଯେମିତି କୁହନ୍ତିନି, ଗୋଟେ ଜିନିଷ ଇଏ କରିବା ପାଇଁ ବଳି ପକାଇଲା ଭଳିଆ, ବାସ୍ ସେମିତି ଆଉ ନଖ ବଳି ପକାଇବାକୁ ପଡ଼ିବ ଆଉ କାଟିବାକୁ ପଡ଼ିବ ଆଜି। ଆଉ ମା ସବୁବେଳେ ଗାଳି କରୁଛି, ନଖ ବାଧ୍ୟ ହେଇ କାଟିବାକୁ ପଡ଼ିବ। ତାପରେ ମୁଁ ନଖ କାଟିକି ପଳେଇ ଆସିଥିଲି ସବୁଦିନ ପରି ଫଟୋ ଉଠାଇବା ପାଇଁ ଆଉ ଭିଡ଼ିଓ ବନେଇବା ପାଇଁ। ବାସ୍, ମୁଁ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଥିଲି, ଯେଉଁଟାକି ମୋର ଡେଲି ରୁଟିନ୍, ଆପଣମାନେ ଜାଣିଛନ୍ତି। ବାସ୍, ଜଲ୍ଦି ଜଲ୍ଦି ଫଟୋ ଭିଡ଼ିଓ ଉଠେଇବେ। ଆପଣମାନେ ଦେଖୁଛନ୍ତି, କ୍ୟାମେରା ସାମ୍ନାରେ ତ ମୁଁ ଫୁଲେଇ ହୁଏ, ଆଉ ଏଇଟା ତ ଆପଣମାନେ ଜାଣିଛନ୍ତି। ଆଉ କ'ଣଟା ଅଧିକା କହିବି? ଆଉ ଫାଷ୍ଟ ଫାଷ୍ଟ ମୁଁ କହୁଛି ତ, ସେଥିପାଇଁ ମୋ ଭଏସ୍ ଆପଣମାନଙ୍କୁ ଭଲ ଲାଗୁନଥିବ, ତଥାପି ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ବାସ୍, ମୁଁ ଜଲ୍ଦି ଜଲ୍ଦି ଫଟୋ ଉଠାଇବାକୁ ପଳେଇ ଆସିଲି। ତାପରେ ଏପଟେ ଦେଖେ ତ ମହାଶୟ ବାବାରେ, ପୁରା ରାଗିକି ପଞ୍ଚମରେ ଅଛନ୍ତି। ଯେତେ ଥର ଭାରି ରାଗେ ଗୋଟେ ରିଜନ୍ ପାଇଁ କି ତୁ କାହିଁକି ମୋ ଆଡ଼କୁ କ୍ୟାମେରାଟା ବୁଲଉଛୁ। ତାପରେ ମୁଁ ତାକୁ ଇଗ୍ନୋର କରି ପଳେଇ ଆସିଲି। ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିକିରି ବାସ୍, ଆଉ ଗୋଟେ କଷ୍ଟ୍ୟୁମ୍ ପିନ୍ଧି ପୁଣି ରେଡ଼ି ହେଇଗଲି ବ୍ଲଗ୍ କରିବା ପାଇଁ। ବାସ୍, ଏପଟେ ଦେଖୁଥିବେ ମୁଁ ଭିଡ଼ିଓ ସୁଟ୍ କରୁଛି। କେଉଁ କଥାରେ କରୁଛି, ସେଇଟା ବି ମୁଁ ଜାଣିନି। ତାପରେ ଆମ ନେପାଳୀ ଆ ସହିତ ଟିକେ ଲାଗିବାରେ ମୁଁ ବ୍ୟସ୍ତ ହୋଇଗଲି। ନେପାଳୀ ମୋତେ ବହୁତ ଭଲ ଲାଗେ, ଭଲ ଲାଗେ, କିନ୍ତୁ ଭାରି ଡର ଲାଗେ। ଭାଇ କେତେବେଳେ କ'ଣ ରାମ୍ପି ଦେବ, କିଛି ଠିକ୍ ଠିକଣା ନାହିଁ। ସେଥିଲାଗି ତା ସହିତ ଟିକେ ଇଜିରି ମିଜିରି ହେଇ ଲାଗିଲି। ଆଉ ଭାରି ଡରେଇବାକୁ ମାନେ ଧରୁଛି ତାକୁ, କିନ୍ତୁ ମୋତେ ବହୁତ ଡର ଲାଗୁଛି ଯେ ତାକୁ ଧରୁଛି, ମୋତେ ବହୁତ ଡର ଲାଗେ। ତାପରେ ଏପଟେ ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିକି, ପୁଣି ଗୋଟେ କଷ୍ଟ୍ୟୁମ୍ ଚେଞ୍ଜ କରିକି ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ପଳେଇ ଆସିଲି। ଦିନ ସାରା ମୁଁ ତିନିଥର ହିଁ ଡ୍ରେସ୍ ଚେଞ୍ଜ କରିକିରି, କଷ୍ଟ୍ୟୁମ୍ ଚେଞ୍ଜ କରିକିରି ଭିଡ଼ିଓ ବନାଉଛି, କାରଣ କେତେବେଳେ ମୋ ଦେହ ଖରାପ ହେଇଯିବ। ବାସ୍, ଲଗାତାର ଲଗାତାର ମୁଁ ଭିଡ଼ିଓ କରିବାରେ ପଡ଼ି ପଡ଼େ। ଆଉ ପ୍ଲିଜ୍ ଟିକେ ମୋ ଚ୍ୟାନେଲ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, କରିନେବେ।